ଦୁଇହଜାର ଚବିଶରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉଷ୍ମତା ଦେଖାଦେଇଛି କଂଗ୍ରେସ ଦଳ ଭାରତଜୋଡ ଯାତ୍ରାଠାରୁ ଆରମ୍ଭ କରି ନୀତିଶ କୁମାର ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଦଳ ପାଇଁ କଣ ରଣକୌଶଳ ହେବ ତାକୁ ନେଇ ଦଳର କର୍ମୀ ଓ ନେତାମାନଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ କରିଛନ୍ତି ଏପରିକି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ନୀତିଶ କୁମାର ଦେଶରେ ତୃତୀୟ ସାମ୍ମୁଖ୍ୟ ଗଠନ କରିବା ପାଇଁ ଆଲୋଚନା ଜାରି ରଖିଛନ୍ତି ବିଜେପି ଦଳ ବିରୋଧରେ କିଭଳି ଏ ମେଣ୍ଟ କାମ କରିବ ସେନେଇ ନେତାମାନଙ୍କ ମଧ୍ୟରେ ଦୁଇ ପର୍ଯ୍ୟାୟ ଆଲୋଚନା ସରିଥିଲେ ହେଁ ଏହାର କୌଣସି ଠୋସ୍ ନିର୍ଯାସ ମିଳିପାରିନାହିଁ ଏନ୍ଡିଏ ସରକାରଙ୍କୁ ଓ ଏହାର ନେତୃତ୍ୱ ନେଉଥିବା ନରେନ୍ଦ୍ର ମୋଦିଙ୍କୁ

ତୃତୀୟ ସାମ୍ମୁଖ୍ୟକୁ ସମର୍ଥନ କରିବ ନା ସମଦୂରତ୍ୱକୁ ଦ୍ୱାଇ ଦେଇ ତୃତୀୟ ସାମ୍ମୁଖ୍ୟରୁ ଦୂରେଇ ରହିବ ତାହା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି ତେବେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଯେପରି ରହିଛି ତୃତୀୟ ସାମ୍ମୁଖ୍ୟ ସହ ନବୀନ ଯୋଗ ନ ଦେଇ ସମଦୂରତ୍ୱର କଥା କହି ନୀତିଶଙ୍କ ପ୍ରସ୍ତାବକୁ ଏଡ଼ାଇ ଦେବେ ବୋଲି ରାଜନୈତିକ ସମୀକ୍ଷକମାନେ ଆଶା କରୁଥିବା ବେଳେ ନବୀନ ନୀତିଶଙ୍କ ଆଲୋଚନା କ'ଣ ହେବ ତାହା ଦୁଇ ନେତାଙ୍କ ବୈଠକ ପରେ ଜଣାପଡ଼ିବ ବ୍ୟୁରୋ ରିପୋର୍ଟ ଏନ୍ଏନଏଡ଼ିଆ